ମୋ ନାଁ ବାଦଲ, ବୟସ 22 ବର୍ଷ, ଗୋରା ପତଳା ଦେହ। ଘରେ ଆମେ 3 ଜଣ, ବାପା, ବୋଉ ଆଉ ମୁଁ। ମୋର କଲେଜ ସରିଯାଇଥାଏ। ଏବେ ମୁଁ ଚାକିରି ପାଇଁ ବିଭିନ୍ନ ସ୍ଥାନରେ ଚେଷ୍ଟା କରୁଥାଏ। ବାପା ଜଣେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ମୋ ବୋଉ ଦେଖିବାକୁ ଗୋରୀ ଆଉ ସୁନ୍ଦରୀ। ବୋଉର 36 ସାଇଜର ଦୁଧ ଆଉ 40 ସାଇଜର ଚଉଡ଼ା ବିଶାଳ ଗାଣ୍ଡି ଦେଖିଲେ ଟୋକାଠାରୁ ବୁଢ଼ା ସମସ୍ତଙ୍କର ବାଣ୍ଡ ପୁରା ଛିଡ଼ା ହୋଇଯିବ। ବୋଉ ଗୋଟେ ରୋଷଳିଆ ଗିହାଳିଆ ମାଇକିନା। ଆମେ ସେତେବେଳେ ଭୁବନେଶ୍ୱରରେ ରହୁଥିଲୁ। ବାପାଙ୍କର ଦରମା ବିଶେଷ ଭଲ ନଥିଲା। ତେଣୁ ଆମେ 3 ପ୍ରାଣୀ ଚଳିବା ପାଇଁ ଟିକେ କଷ୍ଟକର ହୋଇପଡ଼ୁଥିଲା। ଦିନେ ବାପାଙ୍କର ଚିହ୍ନା ପରିଚୟ ଜଣେ ଲୋକ କହିଲେ, ବ୍ରହ୍ମପୁର ପାଖରେ ଗୋଟେ ଛୋଟ କମ୍ପାନୀ ଅଛି। ସେଠି ଯଦି ସିକ୍ୟୁରିଟି ଭାବରେ କାମ କରିବ ତାହେଲେ ଭଲ ପଇସା ମିଳିବ। ହେଲେ 24 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି କହିବ ତାହେଲେ ମୁଁ ମାଲିକ ସାଙ୍ଗରେ କଥାବାର୍ତ୍ତା କରିବି। 2 ଦିନ ପରେ ବାପା ଯାଇ ସେ ମାଲିକଙ୍କ ସହ କଥାବାର୍ତ୍ତା ହୋଇ ଆସିଲେ ଆଉ ଆମକୁ କହିଲେ ଜିନିଷପତ୍ର ସଜାଡ଼ କରିବା ପାଇଁ। ଆମେ ସେଠାକୁ ଯିବା। ବୋଉ କହିଲା ଦରମା କେତେ? ବାପା କହିଲେ 30,000 ଆଉ ରହିବା ପାଇଁ ତାଙ୍କର କମ୍ପାନୀ ଠାରୁ 500 ମିଟର ଦୂରରେ ଗୋଟେ ପୁରୁଣା ଘର ମଧ୍ୟ ଅଛି। ସେଇଠି ରହିବା। ଆମେ ଯାଇ ସେଠି ପହଞ୍ଚିଲୁ। ମାଲିକ ଆସି ଘର ଚାବି ଖୋଲିଦେଲା ଆଉ ଘର ଦେଖେଇଲା। ଘରଟି ପୁରୁଣା ହେଲେ ମଧ୍ୟ ଭଲ ଘର। 2ଟା ରୁମ୍ ଆଉ ରୋଷେଇ ଘର। ଘର ପଛରେ ଗାଧୁଆ ଘର ଅଛି ଆଉ ତା ପଛକୁ ଗୋଟେ ବଡ଼ ଆମ୍ବ ଗଛ ଅଛି। ସେହି ଘରଠାରୁ ଟିକେ ଟିକେ ଦୂରରେ 2-4ଟା ଘର ଅଛି। ସେଠାରୁ କମ୍ପାନୀ ଦେଖାଯାଉଛି। ବୋଉ ଆଉ ମୁଁ ଘର ସଫା କରିବା କାମରେ ଲାଗିଗଲୁ। ଆଉ ବାପା ଗଲେ ପାଖ ବଜାରରୁ ରୋଷେଇ ପାଇଁ ସଉଦା ଆଣିବା ପାଇଁ। ମାଲିକ କହିଲେ ଚାଲ ମୁଁ ତମକୁ ଗୋଟେ ଦୋକାନ ଦେଖେଇ ଦେଉଛି। ସେ ତମକୁ ସବୁ ଜିନିଷ ବାକିରେ ଦବ। ବାପା ଆଉ ମାଲିକ ବଜାରକୁ ଚାଲିଗଲେ। ବୋଉ କହିଲା ଚା ବାରିପଟୁ ପାଣି ଆଣିବୁ, ଘର ଧୋଇବା। ମୁଁ ଯାଇ ବାଲ୍ଟିରେ ପାଣି ଆଣିଲି। ବୋଉ ତା ଶାଢ଼ୀ ବଦଳି ଗୋଟେ ପୁରୁଣା ଚିରା ଲୁଗା ପିନ୍ଧିଲା ଆଉ ତା ଲୁଗାକୁ ଟେକି ଅଣ୍ଟାରେ ଖସିଲା ଆଉ ବସି ଘର ପୋଛିବାକୁ ଲାଗିଲା। ବୋଉର ମୋଟା ମୋଟା ଗୋରା ଜଙ୍ଘ ଦେଖି ମୋ ବାଣ୍ଡ ପୁରା ଠିଆ ହୋଇଗଲା। ବୋଉ ବସିଥିବା ଅବସ୍ଥାରେ ତାର ଚଉଡ଼ା ବିଶାଳ ଗାଣ୍ଡି ଦେଖିକି ମୋର ହାଲତ ପୁରା ଖରାପ ହୋଇଗଲା। କିଛି ସମୟ ପରେ ଘର ସଫା କାମ ସରିଲା। ବାପା ମଧ୍ୟ ଆସିକି ପହଞ୍ଚିଲେ। ବାପା କହିଲେ ଜଲ୍ଦି ରୋଷେଇ କର, ମୋତେ ଭୋକ ଲାଗିଲାଣି। ବୋଉ କହିଲା ମୋତେ ଥକା ଲାଗୁଛି, ମୁଁ କରିପାରିବିନି। ମୁଁ ସେତେବେଳେ ଇୟରଫୋନ୍ ଲଗେଇକି ଫୋନ୍ ଦେଖୁଥାଏ। ସେମାନେ ଭାବିଲେ ମୋତେ କିଛି ଶୁଣାଯିବନି। ବାପା କହିଲେ ତୋତେ ବାଧା ଗାଣ୍ଡି ମାରି ଦେଉଥିବ। ବୋଉ କହିଲା ନା, କହିବନି କାହିଁକି? ଏତକ ଯାକ ଘର ପୋଛିଲେ ଜାଣିବ। ବାପା କହିଲେ ହଉ ତୁ ଚିନ୍ତା କରନି, ରାତିରେ ତୋ ଦେହର ସବୁ ପୀଡ଼ା ଦରଜ ମାରିଦେବି। ବୋଉ କହିଲା ଏମିତି କ'ଣ କହୁଛ? ପୁଅ ଅଛି ପରା। ବାପା କହିଲେ ସେ କାନରେ ଇୟରଫୋନ୍ ଲଗେଇକି ଫୋନ୍ ଦେଖୁଛି, ତାକୁ ଶୁଭୁନଥିବ। ବାପା କହିଲେ ହଉ ତୁ ଆରାମ କର, ମୁଁ ରୋଷେଇ କରିଦେଉଛି। ବାପା ରୋଷେଇ କରିବାକୁ ଲାଗିଲେ। ବୋଉ ପରିବାପତ୍ର କାଟିଦେଇ ଛାତକୁ ଗଲା ବୁଲିବାକୁ। ଖରାଦିନ ସମୟ, ସନ୍ଧ୍ୟା ହୋଇ ଆସୁଥାଏ। ଛାତ ଉପରେ ଭଲ ସୁଲସୁଲିଆ ପବନ ବହୁଥାଏ। କିଛି ସମୟ ପରେ ମୁଁ ଛାତ ଉପରକୁ ଗଲି। ବୋଉକୁ ପଛପଟରୁ କୁଣ୍ଡେଇ ଧରି କହିଲି ବୋଉ, ଜାଗାଟା ଭଲ ହୋଇଛି ନା? ବୋଉ କହିଲା ହଁ ଯେ, ହେଲେ ଟିକେ ନିଛାଟିଆ। ମୁଁ କହିଲି ଲାଇନ୍ କଟିଗଲେ ଛାତ ଉପରେ ବସା ଉଠା କରିବା। ତାପରେ ବୋଉ ଯାଇକି ଅଜା ଆଈ ସହ ଫୋନ୍ କରି ବୋଉ କଥା ହେବାକୁ ଲାଗିଲା। ରୋଷେଇ ସାରି ବାପା ଖାଇବାକୁ ଡାକିଲେ। ଆମେ ଯାଇ ବାରଣ୍ଡାରେ ବସିଲୁ ଆଉ ବୋଉ ବଢ଼ାବଢ଼ି କରି ନେଇ ଆସିଲା। ଆଉ ଆମେ 3 ଜଣ ଖିଆପିଆ ସାରି ଶୋଇବାକୁ ଗଲୁ। କାହିଁକି ନା ଘର କାମ କରି ହାଲିଆ ଲାଗୁଥାଏ। ବାପା ବୋଉ ଗୋଟେ ରୁମ୍ରେ ଆଉ ମୁଁ ପାଖ ରୁମ୍ରେ ଶୋଇଲି। ବୋଉ ମୋ ବିଛଣା ପକେଇ ଦେଇ ଚାଲିଗଲା। କିଛି ସମୟ ଫୋନ୍ ଦେଖିବା ପରେ ମୋତେ ଟିକେ ପରିଶ୍ରା ଲାଗିଲା। ମୁଁ ଗାଧୁଆ ଘରକୁ ଯିବାକୁ ଲାଗିଲି। ବାପା ବୋଉ ରୁମ୍ରେ ଗୋଟେ ପୁରୁଣା ଖଟ ପଡ଼ିଥିଲା, ଯାହା ଟିକେ ହଲଚଲରେ କେଁ କେଁ ଶବ୍ଦ ହେଉଥିଲା। ଘର ଭିତର ଦୃଶ୍ୟ ଦେଖିବା ପାଇଁ ସେମିତି କିଛି ସୁବିଧା ନଥିଲା, ଖାଲି ଯାହା କଥାବାର୍ତ୍ତା ଶୁଣା ଯାଉଥାଏ। ବୋଉ କହିଲା ଆଉ କେତେ ଗୋଡ଼ ଘଷିବ, ଆସିକି ଶୋଇପଡ଼। ବାପା କହିଲେ ଆଲୋ ତୁ ଯାହା ହୋଇଛୁ ନା, ମୁଁ କ'ଣ
ଗୋଟେ ମଲା ମଣିଷ ମଧ୍ୟ ବଞ୍ଚିଯିବ। ବୋଉ ଟିକେ ଫୁଲେଇ ହେଇ କହିଲା, ହଁ ଥାଉ ଆଉ ବେଶୀ କୁହନି। ତାପରେ ବାପା ବୋଧେ ବୋଉକୁ ଚୁମା ଦେବାକୁ ଲାଗିଲେ। ବୋଉ କହିଲା, ହଉ ଜଲ୍ଦି କେହି ଦିଅ, ଶୋଇପଡ଼ିବା। ବାପା କହିଲେ, ହଁ ତୁ ଆଉ ବେଶୀ କଥା କହନି, 2 ଘଣ୍ଟା ନ ଗେହିଲେ ତୁ କ'ଣ ମୋତେ ଛାଡ଼ିବୁ? ନା ତୋ ବିଆରୁ ନିଆଁ ଲିଭିବ। ବୋଉ କହିଲା, ଜାଣିଛ ତ ଡେରି କ'ଣ ପାଇଁ କରୁଛ? ବାପା କହିଲେ, ତୋ ଗୋଡ଼କୁ ମେଲେଇ ଦେ, ତୋ ବିଆ ନ ଚାଟିଲେ କ'ଣ ମୋର ବାଣ୍ଡ ଉଠିବ? ଏତିକି କଥାବାର୍ତ୍ତା ହୋଇ ସେମାନେ ଆରମ୍ଭ ହୋଇଗଲେ। ତାପରେ ଖାଲି ସଅଁସା ଶବ୍ଦ ଶୁଭିଲା। ମୋର ଦେଖିବାକୁ ଇଚ୍ଛା ଥିଲା, ହେଲେ କିଛି ଦେଖି ନ ପାରିବାରୁ ମୁଁ ମୋ ରୁମ୍କୁ ଆସି ଗୋଟେ ମା ପୁଅ ବିପି ଦେଖି ମୁଠି ମାରିବାକୁ ଲାଗିଲି ଆଉ ଚୁପଚାପ ଶୋଇପଡ଼ିଲି। ସକାଳୁ ସକାଳୁ ଉଠିଲା ବେଳକୁ ବାପା ତାଙ୍କର ଡ୍ୟୁଟି ଯିବାକୁ ବାହାରୁଥିଲେ। ବୋଉ ଗାଧୋଇକି ସେମିତି ଓଦା ଲୁଗା ପିନ୍ଧି ବାପାଙ୍କ ପାଇଁ ଜଳଖିଆ ତିଆରି କରୁଥିଲା। ବାପା ଖାଇଦେଇ ଚାଲିଗଲେ। ବୋଉ କହିଲା, ତୁ ଯା, ବ୍ରସ୍ କରି ଆସିଲେ ଖାଇବୁ। ମୁଁ ମଜାରେ କହିଲି, ଯଦି ଜଳଖିଆ ସାଙ୍ଗରେ ଟିକେ ମା କ୍ଷୀର ମିଳନ୍ତା ତାହେଲେ ଭଲ ହୁଅନ୍ତା। ଦେହଟା ଦୁର୍ବଳ ଲାଗୁଛି। ବୋଉ କହିଲା, ଦୁଷ୍ଟ, ମୁଁ ଦେଖୁଛି ତୋର ସାହସ ଦିନକୁ ଦିନ ବଢ଼ି ଯାଉଛି, କହିକି ହସିଲା। ମୁଁ ଫ୍ରେଶ୍ ହୋଇକି ଆସି ଖାଇବାକୁ ଲାଗିଲି। ବୋଉ ତାର ଓଦା ଲୁଗା ବଦଳି ଦେଇଥାଏ। ତାପରେ ଆମେ ଦୁଇଜଣଙ୍କର କିଛି କାମ ନଥାଏ, ଆମେ ବସି ଟିଭି ଦେଖିବାକୁ ଲାଗିଲୁ। ଟିଭି ଦେଖି ଦେଖି ବୋଉ କହିଲା, ତୁ ଜଲ୍ଦି ଚାକିରି କଲେ ତୋ ବାହାଘରଟା ସାରିଦେଲେ ମୋ ମୁଣ୍ଡରେ ଗୋଟେ ଚିନ୍ତା ଯିବ। ମୁଁ କହିଲି, ନା ନା, ମୁଁ ଏତେ ଜଲ୍ଦି ବାହାଘର ହେବିନି। ବୋଉ କହିଲା, କାହିଁ, ତୋର କ'ଣ କେଉଁଠି ଚକ୍କର ଚାଲିଛି କି? ମୁଁ କହିଲି, ନା, ମୋର ସେମିତି କିଛି ଅଳିଆ ନାହିଁ। ବୋଉ କହିଲା, ତାହେଲେ ମନା କ'ଣ ପାଇଁ କରୁଛୁ? ମୁଁ କହିଲି, ଆଗ ଚାକିରି କରି ଭଲ ରୋଜଗାର କରିବି ଆଉ ତତେ ପଟେଇ ହାତରେ ରଖିବି, ତାପରେ ଯାଇ ବାହା ହେବି। ବୋଉ କହିଲା, ମୋତେ କ'ଣ ପଠେଇବୁ? ମୁଁ ବୋଉକୁ କହିଲି, ଆଚ୍ଛା ବୋଉ, ମୁଁ ଗୋଟେ ପରୀକ୍ଷା କରିବାକୁ ଚାହୁଁଛି। ବୋଉ କହିଲା, କ'ଣ? ମୁଁ କହିଲି, ତୁ ଗୋଟେ ଅଜଣା ଝିଅ ଭଳି ନାଟକ କରିବୁ ଆଉ ମୁଁ ତତେ ପଟେଇବାକୁ ଚେଷ୍ଟା କରିବି, ଦେଖିବା ତତେ ପଟେଇ ପାରୁଛି ନା ନାହିଁ। ବୋଉ କହିଲା, ହଉ ଠିକ୍ ଅଛି, ହେଲେ ଭୁଲ କଲେ ମାଡ଼ ବି ଖାଇବୁ। ମୁଁ କହିଲି, ଠିକ୍ ଅଛି। ତାପରେ ମୁଁ ବାହାରକୁ ଯାଇ ଘର କବାଟ ଠକ୍ ଠକ୍ କଲି। ବୋଉ ଆସି କବାଟ ଖୋଲିଲା ଆଉ କହିଲା, କିଏ ତମେ, କ'ଣ ଦରକାର? ମୁଁ କହିଲି, ଟିକେ ଘର ଭିତରକୁ ଆସିପାରିବି କି? ବୋଉ କହିଲା, କାହିଁକି, କ'ଣ କାମ ଅଛି କୁହ। ମୁଁ କହିଲି, ଯିବି ନା ନାହିଁ କହୁନ। ବୋଉ କହିଲା, ଆରେ ଚିହ୍ନା ନାହିଁ ଜଣା ନାହିଁ, ଘର ଭିତରକୁ କେମିତି ପଶିଯିବ, ତମର ଏତେ ସାହସ? ମୁଁ କହିଲି, ମୋତେ ଜୋରରେ ମୁତ ଲାଗିଲାଣି। ବୋଉ କହିଲା, ତାହେଲେ ବାହାରେ ଯାଇ ମୁତ, ଏତେ ଖୋଲା ଜାଗା ଅଛି। ମୁଁ କହିଲି, ନା, ମୁଁ ତୁମ ଗାଧୁଆ ଘରେ ମୁତିବି। ବୋଉ କହିଲା, ନା, ତମେ ଯାଇ ବାହାରେ ମୁତ। ମୁଁ କହିଲି, ଛାଡ଼ିବ ନା ଏଇଠି ମୁତିବି? ବୋଉ କହିଲା, କେଡ଼େ ଅଭଦ୍ର ପିଲା ମ। ତାପରେ ମୁଁ ଯାଇ ଗାଧୁଆ ଘରେ ପରିସ୍ରା କରି ଆସିଲି। ନାଟକ ସରିଲା। ବୋଉ କହିଲା, ବାଃ, ମାନିବାକୁ ପଡ଼ିବ, ମାନେ ଟୋକି ପଟେଇବାକୁ ଭଲ ଉପାୟ ବାହାର କରୁଛୁ। ମୁଁ ବି ଟିକେ ହସିଲି। ସେଦିନଟା ଯେମିତି ସେମିତି କଟିଗଲା। ରାତିରେ ଖାଇସାରି ବୋଉ କହିଲା, ବାପା ତ ବାହାରେ ରହିଲେ, ଆମେ ମା ପୁଅ ଦୁଇଟା ଗୋଟେ ଘରେ ଶୋଇପଡ଼ିବା, ଏକା ଶୋଇଲେ ଡର ଲାଗିବ। ମୁଁ କହିଲି, ଠିକ୍ ଅଛି। ଆମେ ବୋଉ ରୁମ୍ରେ ଶୋଇବାକୁ ଗଲୁ। ଖଟରେ ଚଢ଼ିଲା ବେଳେ ଖଟଟା କେଁ କେଁ ଶବ୍ଦ ଶୁଣି ମୁଁ କହିଲି, ତାହେଲେ କାଲି ରାତି ଯାକ ଏଇଟା ଶବ୍ଦ ହେଉଥିଲା। ମୁଁ ଭାବିଲି, କିଏ ଏମିତି କରୁଛି? ମୋତେ ରାତି ଗୋଟାକ ନିଦ ହେଲାନି। ବୋଉ ଟିକେ ଲାଜିକି ହସିଲା। କିଛି ସମୟ ଶୋଇବା ପରେ ବୋଉ କହିଲା, ଚାଲ ମୁତିବାକୁ ଯିବା। ଆମେ ଦୁଇଜଣ ବାରିପଟକୁ ଗଲୁ। ବୋଉ ପରିସ୍ରା କରି କରି କହିଲା, ଆରେ ପୁଅ, ସେ ଆମ୍ବ ଗଛ ଆଡ଼େ କିଏ ଗୋଟେ ଥିଲା ଭଳି ଲାଗୁଛି। ମୁଁ କହିଲି, ନା ମ, ତୋତେ ସେମିତି ଲାଗୁଛି, ସେଠି କିଏ କ'ଣ ପାଇଁ ରହିବ। ବୋଉ ପରିସ୍ରା କରିସାରି ଉଠିଲା ବେଳକୁ ମୁଁ ତା ଆଡ଼କୁ ଲାଇଟ୍ ଦେଖେଇଲି। କି ମସ୍ତ ଗୋରା ଗାଣ୍ଡି, ଦୁଇଫାଳ ମଝିରେ ବିଆର ଘୁଞ୍ଚ ଲମ୍ବା ବାଳ ଆଉ ସେଥିରୁ ଟୋପା ଟୋପା ହୋଇ ମୁତ ଝରି ପଡ଼ୁଛି। ଇଚ୍ଛା ହେଉଥିଲା ସିଧା ଯାଇ ପଛରୁ ବୋଉର ଗାଣ୍ଡି ମଝିରେ ମୁହଁ ପୂରେଇ ତା ବିଆ ଆଉ ଗାଣ୍ଡି ଚାଟି ଦେବାକୁ, ହେଲେ ନିଜକୁ ଆୟତ୍ତ କରିଲି। ପ୍ୟାଣ୍ଟ ଭିତରେ ମୋ ବାଣ୍ଡ ଟାଣ ହୋଇ ଜଣା ପଡ଼ୁଥାଏ। ବୋଉ ମୋ ବାଣ୍ଡ ଉପରେ ମଝିରେ ମଝିରେ ଆଖି ବୁଲେଇ ନେଉଥାଏ, ହେଲେ ବୋଉ କିଛି କହୁନଥାଏ। ତାପରେ ଆମେ ଘରକୁ ଯାଇ ଶୋଇବାକୁ ଲାଗିଲୁ। ବୋଉ ମୋ ଉପରେ ତାର ମୋଟା ଜଙ୍ଘକୁ ଲଦିକି ଶୋଇଥାଏ, ତେଣୁ ମୁଁ ଆଉ ମୁଠି ମାରିବାକୁ ମୋତେ ସୁବିଧା ହେଲାନି। ବୋଉ ଶୋଇଗଲା ପରେ ମୁଁ ତା ଲୁଗା ଉପରୁ ତା ଗାଣ୍ଡିକୁ ଆଉଁସିଲି ଆଉ ତା ଦୁଧକୁ ହାତରେ ଧରି ମାପିବାକୁ ଲାଗିଲି। ତା ଦୁଧ ଦୁଇଟା ମୋ ହାତରେ ଧରୁନଥାଏ। ଏତେ ବଡ଼ ବଡ଼ ଦୁଧ ପୁରା ହାଇବ୍ରିଡ୍ ଭଣ୍ଡା।
ବୋଉ ହଲଚଲ ହେବାରୁ ମୁଁ ଡରିକି ହାତ କାଢ଼ି ଦେଇ ଶୋଇପଡ଼ିଲି। ତାପରେ କିଛି ଏଇଭଳି କଟିଗଲା। ଗୋଟେ ଦିନ ପାଖ ଘରର ଜଣେ ମହିଳା ଆମ ଘରକୁ ବୁଲିବାକୁ ଆସିଥିଲେ। ସେ କଥାବାର୍ତ୍ତା ହେଲେ ଆଉ କହିଲେ, ତମେ ଏଇ ଘରେ କ'ଣ ପାଇଁ ରହିଲ? ବୋଉ କହିଲା, କ'ଣ ହେଲା କି? ସେ କହିଲା, ଏ ଘର ପଛରେ ଯେଉଁ ଆମ୍ବ ଗଛ ଅଛି ସେଇଠି ଗୋଟେ ସ୍ତ୍ରୀଲୋକ ତା ଛୁଆ ସହ ଫାଶୀ ଦେଇଥିଲା। ଏହା ଶୁଣି ଆମେ ଟିକେ ଆଶ୍ଚର୍ଯ୍ୟ ହୋଇଗଲୁ। ସେ କହିଲା, ରାତିରେ ଯଦି କେହି କବାଟ ଠକ୍ ଠକ୍ କରେ ତାହେଲେ କେବେ ଖୋଲିବନି। ବୋଉ କହିଲା, ହଉ ଠିକ୍ ଅଛି। ତାପରେ ସେ ଚାଲିଗଲା। ବୋଉ କହିଲା, ସେଥିପାଇଁ ସେ ଆମ୍ବ ଗଛ ପାଖରେ କେହି ଥିଲା ଭଳି ଲାଗୁଛି, ଆଉ କୁକୁର ମଧ୍ୟ ଭୋଗୁଛି। ଏକଥା ଶୁଣୁ ଶୁଣୁ ବୋଉର ଲୋମ ଟାଙ୍କୁରି ଉଠିଲା। ମୁଁ ବୋଉର ପିଠି ଆଉଁସି ଦେବା ବଦଳରେ ବୋଉର ଗାଣ୍ଡି ପିଛାକୁ ଆଉଁସି ଦେଇ କହିଲି, ତୁ ଡରନି ବୋଉ, ମୁଁ ପରା ଅଛି। ବୋଉ କହିଲା, ଥାଉ ତୋର ଶୈତାନି ଜଣାପଡ଼ୁଛି। ବାପା କେବଳ ଦିନବେଳେ ଘରକୁ ଆସି ଖିଆପିଆ କରି ବୁଲିକି ଯାଆନ୍ତି, ଆଉ ରାତିରେ ଘରକୁ ଆସନ୍ତି ନାହିଁ। ସେଇ ଘର ସିଢ଼ି ତଳେ କିଛି ପୁରୁଣା ଲୁଗା ଆଉ କିଛି ଜିନିଷ ପଡ଼ିଥିଲା। ଆମେ ଫୋନ୍ କରି ମାଲିକଙ୍କୁ ପଚାରିବାରୁ ସେ କହିଲେ, ସେ ସବୁର କିଛି ଆବଶ୍ୟକ ନାହିଁ, ବାହାରେ ପକାଇ ଦିଅ। ଆମେ ସବୁ ବାରିପଟେ ଫିଙ୍ଗି ଦେଇ ସିଡ଼ି ଘରକୁ ସଫା କଲୁ। ଅସଲ କାହାଣୀ ସେଇଠୁ ଆରମ୍ଭ ହେଲା। କାହିଁକି ନା ସେଇ ଯେଉଁ ଲୁଗାପଟା ଥିଲା ସେସବୁ ସେଇ ଫାଶୀ ଦେଇଥିବା ସ୍ତ୍ରୀ ଲୋକର। ସେମାନେ ଏଇ ଘରେ ରହୁଥିଲେ। ଏଇ କଥା ଜାଣିବା ପରେ ବୋଉ ଆଉ ମୋ ମନରେ ଛନକା ପଶିଲା। ଘରଟା ନିଛାଟିଆ ଲାଗୁଥାଏ। ଆମେ ପ୍ରାୟ ଏକାଠି ବସା ଉଠା କରୁ। ବୋଉ ଦିନବେଳେ ବାରିପଟକୁ ଏକୁଟିଆ ଯିବାକୁ ଡରୁଥାଏ। ଏଇଟା ଗୋଟେ ସ୍ୱାଭାବିକ କଥା। ଗୋଟେ ଦିନ ସନ୍ଧ୍ୟାବେଳକୁ ଆମେ ଛାତ ଉପରେ ବୁଲୁଥାଉ। ହଠାତ୍ କରେଣ୍ଟ ଚାଲିଗଲା। ଛାତରେ ଭଲ ପବନ ହେଉଥିବାରୁ ସେଇଠି ବସିବା ପାଇଁ ଆମେ ଠିକ୍ କଲୁ। କାହିଁକି ନା ଖରା ଦିନ ଯୋଗୁଁ ଘରେ ପ୍ରବଳ ଗରମ ହେଉଥାଏ। ବୋଉ ଫୋନରେ କଥା ହେଉଥାଏ। ମୁଁ ସେଇ ଆମ୍ବ ଗଛ ଆଡ଼େ ଚାହିଁଥାଏ। ମୋତେ ସେମିତି କିଛି ଲାଗୁଥାଏ, ହେଲେ ବୋଉ କ'ଣ ପାଇଁ ଏତେ ଡରୁଛି ମୁଁ ବୁଝିପାରୁନଥାଏ। ରାତି 8ଟା ବେଳକୁ ବୋଉ କହିଲା, କରେଣ୍ଟ ତ ଆସିବନି, ଚାଲ ଖାଇବା। ମୁଁ କହିଲି, କରେଣ୍ଟ କେତେବେଳେ ଆସିବ? ବୋଉ କହିଲା, ବାପା ଫୋନ୍ କରିଥିଲେ, କହିଲେ ପାଖରେ କେଉଁଠି ଟ୍ରାନ୍ସମିଟର ପୋଡ଼ିଯାଇଛି, କରେଣ୍ଟ ଆସିବାକୁ କେତେ ସମୟ ଲାଗିବ କିଛି ଠିକ୍ ଠିକଣା ନାହିଁ। ତାପରେ ଆମେ ଘରକୁ ଯିବାକୁ ଲାଗିଲୁ। ବୋଉ କହିଲା, ମୋତେ ଭାରି ଡର ଲାଗୁଛି, ମୋତେ ଧରିଥା। ମୁଁ ବୋଉର ଅଣ୍ଟାରେ ହାତ ରଖିଥାଏ, ଆଉ ସେ ମୋ କାନ୍ଧରେ ହାତ ରଖି ଆସ୍ତେ ଆସ୍ତେ ସିଡ଼ିରେ ତଳକୁ ଯାଉଥାଏ। ମୁଁ ନ ଜାଣିଲା ଭଳି ମୋ ହାତକୁ ନେଇ ବୋଉର ଗାଣ୍ଡି ଉପରକୁ ଖସେଇଲି। ସିଡ଼ି ଓହ୍ଲାଇଲା ବେଳେ ବୋଉର ମାଂସଳ ଗାଣ୍ଡି ଦୁଇଟା ଥାକୁଲୁ ଥାକୁଲୁ ହୋଇ ହଲୁଥାଏ। ବୋଉ କହିଲା, ତୁ ତ ଧାଡ଼ି ଦେଖିଲେ ମାଡ଼ିଯିବୁ। ମୁଁ କହିଲି, କ'ଣ? ବୋଉ କହିଲା, କିଛି ନାହିଁ, ଚୁପଚାପ ଚାଲ। ବୋଉ ବଢ଼ାବଢ଼ି କରି ଆଣିଲା। ବୋଉ ଆଉ ମୁଁ ଗୋଟେ ଥାଳିରେ ଖାଇଲୁ। ଖାଇସାରିବା ବେଳକୁ ଆମେ ଝାଳରେ ପୁରା ଓଦା। ବୋଉ କହିଲା, ବହୁତ ଗରମ ଲାଗୁଛି, ନ ଗାଧୋଇଲେ ରହିହେବନି। ମୁଁ ମଧ୍ୟ ତା କଥାରେ ହଁ ମାରିଲି। ତାପରେ ଆମେ ବାରିପଟ ଗାଧୁଆ ଘରକୁ ଗଲୁ। ବୋଉ ଲାଇଟ୍ ଦେଖାଇଲା। ମୁଁ ଗାଧୋଇ ସାରି ଆସିଲି। ବୋଉ କହିଲା, ଏଇଠି ଠିଆ ହୋଇଥା। ମୁଁ ଲାଇଟ୍ ବନ୍ଦ କରିଦେଲି। ବୋଉ କହିଲା, ଲାଇଟ୍ ବନ୍ଦ କରନି, ମୋତେ ଭାରି ଡର ଲାଗୁଛି। ମୁଁ ଲାଇଟ୍ ଲଗାଇ କାନ୍ଥ ଆଡ଼କୁ ବୁଲେଇଲି। ବୋଉ ଗାଧୁଆ ଘରେ କବାଟ ଖୋଲା ରଖି ଗାଧୋଉଥାଏ। ଟର୍ଚ୍ଚର ଝପ୍ସା ଆଲୁଅରେ ବୋଉର ଓଦା ଦେହଟା ଟିକେ ଟିକେ ଦେଖାଯାଉଥାଏ। ବୋଉ ସାୟା ପିନ୍ଧି ଗାଧୋଉଥାଏ। ବୋଉ କହିଲା, ଟିକେ ସାବୁନଟା ଦେଲୁ। ମୁଁ ତାକୁ ସାବୁନ ଦେଲି। ବୋଉ କହିଲା, ମୋତେ ଟିକେ ଲାଇଟ୍ ଦେଖା, ମୁଁ ସାବୁନ ଲଗାଇବି। ମୁଁ ଲାଇଟ୍ ଦେଖେଇ ଏମିତି ଦେଖେଇଥାଏ। ବୋଉ ପ୍ରଥମେ ତାର ଦୁଇ ଗୋଡ଼ ଆଉ ଜଙ୍ଘରେ ସାବୁନ ଲଗାଇଲା, ଆଉ ତାପରେ ହାତ ଆଉ ବେକରେ, ତାପରେ କାଖରେ ସାବୁନ ଲଗାଇଲା। ବୋଉ କାଖରେ କି ବାଳ! ମୁଁ ମୋର ବାଣ୍ଡକୁ ଦୁଇ ଜଙ୍ଘରେ ଚାପି ରଖିଥାଏ। ତାପରେ ବୋଉ ମୋ ଆଡ଼କୁ ପଛ କରି ତା ସାୟାକୁ ଟେକି ତା ବିଆ ଆଉ ଦୁଧରେ ସାବୁନ ଲଗାଇଲା। ପୁଣି ମୋ ଆଡ଼କୁ ମୁହଁ କରି ତା ଗାଣ୍ଡିରୁ ସାୟାକୁ ଟେକି ଗାଣ୍ଡିରେ ସାବୁନ ଲଗାଇଲା। ତାପରେ ମୋତେ କହିଲା, ଟିକେ ପିଠିରେ ସାବୁନ ଲଗାଇ ଦେବା ପାଇଁ। ମୁଁ ଯାଇ ତା ପିଠିରେ ସାବୁନ ଲଗାଇଲି। ତାପରେ ସେ ତା ଦେହରେ ପାଣି ଢାଳି ଗାଧୋଇବାକୁ ଲାଗିଲା। ତା ସାୟାରେ ତା ଦୁଧ ଭୁଣ୍ଡି ଦୁଇଟା ପୁରା ଦେଖାଯାଉଥାଏ। ବୋଉ କହିଲା, କ'ଣ ଏମିତି ଦେଖୁଛୁ? ଆଗରୁ କେବେ ମାଇକିନା ଦେଖିନୁ କି? ମୁଁ କହିଲି, ତୁ ଯେଉଁଭଳି ହୋଇଛୁ ନା, ପିଲାଠାରୁ ବୁଢ଼ା ଯାଏ ପାଗଳ ହୋଇଯିବେ। ମୋ କଥା ଶୁଣି ବୋଉ ଟିକେ ହସିଲା। ତାପରେ ସେ ଗାଧୋଇ ସାରି ପୋଛାପୋଛି ହୋଇ ଗୋଟେ ଶୁଖିଲା ଲୁଗା ପିନ୍ଧିଲା, ହେଲେ ଭିତରେ କିଛି ପିନ୍ଧିନଥିଲା, ଖାଲି ଲୁଗାଟା ଗୁଡ଼େଇ ହୋଇକି ପିନ୍ଧିଥାଏ। ସେତେବେଳକୁ ରାତି ପ୍ରାୟ 10ଟା। ବୋଉ କହିଲା, ଘରେ ଗରମରେ କାହିଁକି ବସିବା, ଚାଲ ଛାତ ଉପରେ ବସିବା, ଛାତରେ ପବନ ହେଉଥିବ।
ଆମେ ଛାତ ଉପରକୁ ଗଲୁ। ମୁଁ ଗୋଟେ କାନ୍ଥରେ ଠିଆ ହୋଇକି ଫୋନ୍ ଦେଖୁଥାଏ। ବୋଉ ଟିକେ ଦୂରରେ ଠିଆ ହୋଇ ଫୋନରେ କଥା ହେଉଥାଏ। ତା ପାଖରେ ଥିବା ଗୋଟେ ବାଉଁଶ ଉପରେ ଗୋଟେ ବଡ଼ ପେଚା ଆସି ବସିଲା। ବୋଉ କି ମୁଁ ପେଚାକୁ ଆମେ ଦେଖିନଥାଉ। ଅଚାନକ ପେଚାଟା ହୁଁ ହୁଁ ଶବ୍ଦ କରି ବୋବେଇଲା। ବୋଉ ପୁରା ଭୟରେ ଚମକି ପଡ଼ିଲା ଆଉ ମୋ ଆଡ଼କୁ ଦୌଡ଼ି ଆସି ମୋତେ ପୁରା କୁଣ୍ଢେଇ ପକେଇଲା। ଏତିକିବେଳେ ତା ଛାତିରୁ ଲୁଗାର କାନିଟା ଖସିଗଲା। ମୁଁ କେବଳ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ। ବୋଉର ଉନ୍ମୁକ୍ତ ଦୁଧ ଦୁଇଟା ମୋ ଛାତିରେ ଚାପି ହୋଇ ରହିଥାଏ। ବୋଉ ଦୁଧର ନରମ ସ୍ପର୍ଶରେ ମୋ ଦେହରେ ଗୋଟେ ଅପୂର୍ବ ଗରମର ଲହରୀ ଖେଳିଗଲା। ବୋଉ ମଧ୍ୟ ଆଉ କିଛି କହିପାରୁ ନଥାଏ। ଯେହେତୁ ଘଟଣା ଘଟି ସରିଛି, ତାକୁ ତ ଆଉ ପଛକୁ ଫେରାଇ ନେଇ ହେବନି। ତେଣୁ ବୋଉ ମୋ ଦେହରେ ସେମିତି ତା ଦୁଧକୁ ଚାପି ମୋତେ ଭୟରେ କୁଣ୍ଢେଇ ଧରିଥାଏ। ମୋ ବୋଉର ଖୋଲା ପିଠିକୁ ଆଉଁସି ଆଉଁସି କହିଲି, ତୁ ଏତେ ଡରୁଛୁ କ'ଣ ପାଇଁ? ମୁଁ ବା ତୋ ପାଖରେ ଅଛି। ବୋଉ ମୋ ଠାରୁ ପଛକୁ ଘଞ୍ଚିଗଲା ଆଉ ଲୁଗାକୁ ତା ଦୁଧ ଉପରେ ପକେଇ କହିଲା, ଏତେ ପାଖରେ ପେଚାଟା ରାବିଲା ଯେ ଡରିଗଲି। ସେତେବେଳକୁ ବୋଉର ଗୋରା ଦେହରେ ବିନ୍ଦୁ ବିନ୍ଦୁ ଝାଳ ଫୁଟି ବେଶ ସୁନ୍ଦର ଲାଗୁଥାଏ। ବୋଉ କହିଲା, ଚାଲ ଶୋଇପଡ଼ିବା, ରାତି ବେଶୀ ହେଲାଣି। ମୁଁ କହିଲି, ହଉ ଚାଲ। ବୋଉ କହିଲା, ରହ ଏଇଠି ମୁତି ଦେଇକି ଯିବା, ଆଉ ବାରିପଟକୁ କିଏ ଯିବ? ବୋଉ ଟିକେ ଦୂରକୁ ଯାଇ ତା ଗାଣ୍ଡିରୁ ଲୁଗାକୁ ଟେକି ପରିସ୍ରା କରିବାକୁ ଲାଗିଲା। ମୁଁ ବି ସେଠି ପରିସ୍ରା କରିଦିଏ। ବୋଉ କାନ୍ଧରେ ହାତ ପକେଇ ତଳକୁ ଯିବାକୁ ଲାଗିଲୁ। ତଳକୁ ଗଲାବେଳକୁ ଗୋଟେ ଫୋନ୍ ଚାର୍ଜ ସରିଗଲା। ଆଉ ଗୋଟେ ଫୋନ୍ ଅଳ୍ପ ଚାର୍ଜ ଥାଏ। ଆମେ ସିଧା ଯାଇ ଖଟ ଉପରେ ଶୋଇଲୁ। ମୁଁ ଉପରକୁ ମୁହଁ କରି ଶୋଇଥାଏ। ବୋଉ ମୋ ଆଡ଼କୁ ମୁହଁ କରି ମୋ ଛାତିରେ ହାତ ରଖି ଶୋଇଥାଏ। କିଛି ସମୟ ମୋବାଇଲ ଦେଖିଲା ବେଳକୁ ସେଇ ଫୋନ୍ ମଧ୍ୟ ବନ୍ଦ ହୋଇଗଲା। ଏବେ ଘର ଭିତରଟା ପୁରାପୁରି ଅନ୍ଧାର ହୋଇଗଲା। ବୋଉ ଡରରେ ମୋତେ କୁଣ୍ଢେଇ ଧରିକି ଶୋଇଥାଏ। ତାର ଗୋଟେ ଦୁଧ ମୋ ଛାତିରେ ଚାପି ହୋଇକି ରହିଥାଏ ଆଉ ତାର ଗୋଟେ ଜଙ୍ଘ ମୋ ଅଣ୍ଟା ଉପରେ ଲଦି ରଖିଥାଏ। ମୋ ବୋଉର ଅଣ୍ଟାରେ ହାତ ରଖି ଆଉଁସି ଆଉଁସି ତା ସହ ଏଇ ଘରର ଅସୁବିଧା ବିଷୟରେ ଆଲୋଚନା କରୁଥାଏ। ମୁଁ କଥା ହଉ ହଉ କେତେବେଳେ ବୋଉର ଗାଣ୍ଡିରେ ହାତ ପକେଇ ରଖିଥିଲି ମୁଁ ମଧ୍ୟ ଜାଣିନଥାଏ। ବୋଉର ନରମ ଦୁଧର ସ୍ପର୍ଶ ପାଇ ମୋତେ କେତେବେଳେ ନିଦ ଆସିଗଲା ମୁଁ ମଧ୍ୟ ଜାଣିପାରିଲିନି। ବୋଉ ମଧ୍ୟ ସେମିତି ମୋ ଉପରେ ଗୋଡ଼ ହାତ ଲଦିକି ଶୋଇପଡ଼ିଲା। ସେଇ ଦିନରୁ ବୋଉର ହାବଭାବରେ ଟିକେ ପରିବର୍ତ୍ତନ ଆସିଲା। ବୋଉ ଏବେ ଘର ଭିତରେ ଖାଲି ଲୁଗା ଗୋଡ଼େଇ ହୋଇ ରହୁଥାଏ। ଭିତରେ କିଛି ପିନ୍ଧେନି ଆଉ ବାହାନା କରି କହେ, ଖରା ଦିନ, ଏତେ ଲୁଗାପଟା ଏଇ ଗରମରେ କିଏ ପିନ୍ଧିବ? ମୁଁ କହିଲି, ବୋଉ ଚାଲୁନୁ ଆଜି ସନ୍ଧ୍ୟାବେଳକୁ ବଜାର ଆଡ଼ୁ ବୁଲି ଆସିବା। ଘରେ ବସି ବସି ବିରକ୍ତ ଲାଗୁଛି। ଦିନବେଳା ଯେମିତି ସେମିତି କଟିଗଲା। ସନ୍ଧ୍ୟା ବେଳକୁ ଆମେ ବଜାରକୁ ଯିବାକୁ ବାହାରିଲୁ। ବୋଉ ମୋ କାନ୍ଧରେ ହାତ ପକାଇ ଚାଲିଥାଏ। ବଜାରରୁ ପରିବାପତ୍ର କିଣିଲୁ ଆଉ ହୋଟେଲରେ ଖାଇଦେଇ ବାପାଙ୍କ ପାଇଁ ନେଇକି ଆସିଲୁ। ଆମେ ସିଧା ବାପାଙ୍କ ପାଖକୁ ଯାଇ ତାଙ୍କୁ ଖାଇବା ଦେଇ ଆସିଲୁ। ଘରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲାଣି। ମୁଁ ବୋଉକୁ କହିଲି, ବୋଉ ଚାଲୁନୁ ଆଜି ଛାତ ଉପରେ ଶୋଇବା। ବୋଉ କହିଲେ, ଡର ଲାଗିବ। ମୁଁ କହିଲି, କାଲି ସିନା ଲାଇନ୍ ନଥିଲା ବୋଲି ଡର ଲାଗୁଥିଲା, ହେଲେ ଆଜି ଲାଇନ୍ ଅଛି, ଆଉ ଡର କ'ଣ? ବୋଉ କହିଲା, ହଉ ତୁ ସପ ଆଉ ତକିଆ ଧରିକି ଚାଲ, ମୁଁ ଲୁଗା ବଦଳି ଯାଉଛି। ତାପରେ ମୁଁ ଛାତକୁ ଯାଇ ସେଜ ପକେଇ ଗଡ଼ପଡ଼ ହେଉଥାଏ। କିଛି ସମୟ ପରେ ବୋଉ ଆସିଲା। ସେ କାଲି ଭଳି ଦେହରେ ଖାଲି ଲୁଗା ଗୋଡ଼େଇ ହୋଇକି ଆସିଥାଏ। ଭିତରେ ଚଡ଼ିକି ବ୍ଲାଉଜ କିଛି ନଥାଏ। ବୋଉ କହିଲା, ଗୋଟେ ତକିଆ ଆଣିଛୁ, ଆଉ ଗୋଟେ ଆଣିଲୁଣି? ମୁଁ କହିଲି, ହଁ, ଗୋଟେରେ ଦୁଇଜଣ ମୁଣ୍ଡ ରଖିକି ଶୋଇଯିବା। ଛାତ ଉପରେ ଲାଇଟ୍ ଜଳୁଥାଏ, ତେଣୁ କିଛି ଡର ଭୟ ନଥିଲା। ବୋଉ ଉପରକୁ ମୁହଁ କରି ତା ମୁଣ୍ଡ ତଳେ ଡାହାଣ ହାତକୁ ରଖି ଶୋଇଲା। ମୁଁ ବୋଉର ହାତରେ ମୁଣ୍ଡ ରଖି ତା ଆଡ଼କୁ ମୁହଁ କରି ଶୋଇଲି। ବୋଉର କାଖ ଖୋଲା ଥିବାରୁ ତା କାଖର ବାଳ ସବୁ ପବନରେ ଫୁର ଫୁର ହୋଇକି ଉଡ଼ି ମୋ ମୁହଁରେ ବାଜୁଥାଏ। ବୋଉ ଲଗେଇଥିବା ଚନ୍ଦନ ସାବୁନ ଆଉ ଝାଳ ମିଶା ସୁଗନ୍ଧ ତା କାଖରୁ ମୋ ନାକରେ ବାଜୁଥାଏ। ମୁଁ ଧୀରେ ଧୀରେ ଗରମ ହେବାକୁ ଲାଗିଲି। ବୋଉ ତା ଡାହାଣ ଜଙ୍ଘକୁ ମୋ ଅଣ୍ଟାରେ ଆଉଜେଇ ରଖିଥାଏ, ଯାହାଫଳରେ ତା ଜଙ୍ଘରୁ ଲୁଗାଟା ବିଆ ପର୍ଯ୍ୟନ୍ତ ଖସି ଯାଇଥାଏ। ମୁଁ ତା ଖୋଲା ଜଙ୍ଘରେ ହାତ ରଖି ଆସ୍ତେ ଆସ୍ତେ ଚିପି ଚିପି କହିଲି, ବୋଉ ତୋ ସ୍କୁଲ ବେଳ କଥା କହୁନୁ। ବୋଉ ତା ସ୍କୁଲ ସମୟର ବିଭିନ୍ନ କଥା କହୁଥାଏ। ମୁଁ ତା କଥା ଶୁଣି ଶୁଣି ତା ଜଙ୍ଘକୁ ଆଉଁଶୁଥାଏ। ବୋଉ ସବୁ
ଜାଣିଲା ନ ଜାଣିଲା ଭଳି କଥା କହୁଥାଏ। ମୁଁ ଜାଣିଶୁଣି ବୋଉର କାଖରେ ମୁହଁ ଲଗେଇକି ରଖିଥାଏ। ମୁଁ ମନେ ମନେ ଭାବିଲି, ବୋଉ ତାର ଏଇ ବୟସରେ ଏତେ ସୁନ୍ଦରୀ ଆଉ ଗିହାଳିଆ ମାଇକିନା ଖଣ୍ଡେ ହୋଇଛି, ତାହେଲେ ତା ସ୍କୁଲ ବେଳେ ସେ କ'ଣ ନ ହୋଇଥିବ? ଟୋକା କ'ଣ ବୋଉକୁ ପଟେଇ ଗେହି ନଥିବେ? ଦେଖିବା, କିଛି ଗୋଟେ ବାହାନା କରି ପଚାରିବା। ମୁଁ ବୋଉକୁ କହିଲି, ଆଚ୍ଛା ବୋଉ, ଗୋଟେ କଥା ପଚାରିବି, ସତ କହିବୁ? ବୋଉ କହିଲା, କ'ଣ କହୁନୁ? ମୁଁ କହିଲି, ତୁ ସ୍କୁଲରେ ପଢ଼ିଲା ବେଳେ ତତେ କ'ଣ କେହି ଭଲ ପାଉଥିଲେ କି ନାହିଁ? ମାନେ ତୋର କେହି ପ୍ରେମିକ ଥିଲେ ନା ନାହିଁ? ବୋଉ ଟିକେ ଫୁଲେଇ ହୋଇ କହିଲା, ହଁ, ମୋ ପଛରେ ବହୁତ ପୁଅ ପଡ଼ିଥିଲେ, ହେଲେ ମୁଁ କାହାକୁ ଭାଉ ଦଉନଥିଲି। ମୁଁ କହିଲି, ନା ନା, ତୁ ମିଛ କହୁଛୁ। ତୁ ଯେଉଁଭଳି ସୁନ୍ଦରୀ ହୋଇଛୁ, ତତେ କ'ଣ ଟୋକାମାନେ ଛାଡ଼ିଥିବେ? କଥାରେ ଅଛି, ଗୋଡ଼ ଅଛି ଯୋଉଠି, ଜନ୍ଦା ଲାଗିବେ ସେଇଠି। ବୋଉ ମୁଁ କହିବାର ଅର୍ଥ ବୁଝିପାରିଲା। ବୋଉ କହିଲା, ତୋର ସାହସ ବେଶୀ ହେଲାଣି, ଚୁପଚାପ ଶୋଇପଡ଼। ମୁଁ କହିଲି, ତାହେଲେ ଜନ୍ଦା ଗୋଡ଼ ଖାଇଛନ୍ତି? ବୋଉ ଟିକେ ହସି ଦେଇ କହିଲା, ନାରେ, ସେମିତି କିଛି ନାହିଁ। ମୁଁ କହିଲି, ନା, ତୁ କହିବୁ ନା ନାହିଁ? ବୋଉ ପ୍ରଥମେ ରାଜି ହେଉନଥିଲା, କିନ୍ତୁ ମୁଁ ତାକୁ ମୋ ମୁଣ୍ଡରେ ହାତ ରଖି ରାଣ ପକାଇବାରୁ ସେ ରାଜି ହେଲା। ମୁଁ କହିଲି, ତୁ ସବୁ କଥା ଖୋଲାଖୋଲି କହିବୁ। ସେ କହିଲା, ଠିକ୍ ଅଛି, ଶୁଣ। ବୋଉ ତା ପ୍ରେମ କାହାଣୀ ଆରମ୍ଭ କଲା। ମୁଁ ବୋଉର ଜଙ୍ଘକୁ ହାତରେ ଚିପି ଚିପି ଶୁଣିବାକୁ ଲାଗିଲି। ବୋଉ କହିଲା, ମୁଁ ସେତେବେଳେ ନବମରେ ପଢ଼ୁଥାଏ। ବାହାଘର ଆଗରୁ ମୋର ଦେହ ଟିକେ କମ୍ ଥିଲା। ଆମ କ୍ଲାସରେ ଆମେ 3 ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ। ସେମାନଙ୍କ ମଧ୍ୟରେ ମୁଁ ବେଶୀ ସୁନ୍ଦରୀ। ଆମ ସ୍କୁଲର ବହୁତ ପିଲା ମୋତେ ଭଲ ପାଉଥିଲେ, ହେଲେ ମୁଁ କାହାକୁ ହଁ କହିନଥିଲି। ପାଖ ଗାଁରୁ ଗୋଟେ ପିଲା ଆମ ସ୍କୁଲରେ ପଢ଼ୁଥାଏ। ସେ ତାଙ୍କ ଗାଁରୁ ଏକୁଟିଆ ଆସେ, କାହିଁକିନା ତାର ଭଲ ପାଠ ହୁଏ। ନାଁଟି ତାର ସୁବ୍ରତ। ସେ ଦେଖିବାକୁ ଟିକେ ଶ୍ୟାମଳ, ଆଉ ଚେହେରା ବହୁତ ଆକର୍ଷଣୀୟ। ଦିନେ ସୁବ୍ରତ ଗୋଟେ ଛୋଟ କାଗଜରେ ଲେଖି ମୋ ସାଙ୍ଗ ପିଙ୍କି ହାତରେ ମୋତେ ଦେବାକୁ କହିଲା। ପିଙ୍କି ସେ ଚିଠି ଆଣି ମୋତେ ଦେଲା। ମୁଁ ଚିଠି ପଢ଼ିଲି। ସେ ଲେଖିଥିଲା, ମୁଁ ତୁମକୁ ବହୁତ ଦିନରୁ ଭଲ ପାଉଛି, ହେଲେ କହିବି ବୋଲି କହିପାରିନି। କାଳେ ତମେ ଖରାପ ଭାବିବ। ଆଜି କହିଦେଲି, ମନ ହାଲକା ହୋଇଗଲା। ତମ ଉତ୍ତର ଅପେକ୍ଷାରେ ମୁଁ ରହିଲି। ମୁଁ ତାକୁ ହଁ କି ନାହିଁ କିଛି କହିନି, କାହିଁକିନା ମୋତେ ଟିକେ ଡର ଲାଗୁଥାଏ, କାଳେ କିଏ ଜାଣିଦେବ। ମୋ ବୋଉକୁ କହିଲି, ତାହେଲେ ତୁ ତାକୁ ପସନ୍ଦ କରୁଥିଲୁ? ବୋଉ କହିଲା, ତୋତେ ସବୁ କହିବି, ହେଲେ ତୁ କାହାକୁ କହିବୁନି। ମୁଁ କହିଲି, ନା ନା ବୋଉ, ତୋର କ'ଣ ମୋ ଉପରେ ଭରସା ନାହିଁ? ବୋଉ କହିଲା, ହଉ, ଆଗକୁ ଶୁଣ। କିଛି ଦିନ ପରେ ଆମ ଘରେ ଗୋଟେ ବାହାଘର ହେଉଥାଏ। ସୁର ଦାଦା, ମାନେ ତ ସୁର ଅଜାର, ସେଠିକୁ ସୁବ୍ରତ ମଧ୍ୟ ଆସିଥାଏ। ବାହାଘରରେ ତ ଝିଅମାନେ କେମିତି ସଜେଇ ହୋଇ ଛନ ଛନ ହୋଇ ବୁଲନ୍ତି, ତୁ ଜାଣିଥିବୁ। ମୁଁ ବି ସେମିତି ହେଉଥାଏ। ସୁବ୍ରତ ମୋତେ ଦେଖି ତା ଆଖି ଲାଖି ଯାଉଥାଏ। ସେ ମୋ ପଛେ ପଛେ ବୁଲୁଥାଏ। ମୁଁ ତାକୁ ଧରାଛୁଆଁ ଦେଉନଥାଏ। ସେ ମୋ ସହ କଥା ହେବାକୁ ଚେଷ୍ଟା କରୁଥାଏ, କିନ୍ତୁ ମୁଁ ତାକୁ ସୁଯୋଗ ଦେଉନଥାଏ। ମୁଁ ମୋ ବୋଉକୁ, ମାନେ ତୋ ଆଈକୁ ପଚାରିଲି, ଏଇ ପିଲାଟା କିଏ? ଏଇ ଆମ କ୍ଲାସରେ ପଢ଼ୁଛି, ଆମର କ'ଣ ବନ୍ଧୁବାନ୍ଧବ ହେବ କି? ଆଈ ସୁବ୍ରତକୁ ଡାକି ପଚାରିଲେ, ପୁଅ, ତୋର କୋଉ ଗାଁ, ଆଉ ତୁ କାହା ପୁଅ? ସୁବ୍ରତ କହିଲା, ମୁଁ ବିଜୁର ପୁଅ। ଆଈ ମୋତେ କହିଲା, ସୁବ୍ରତର ବୋଉ ତୋର ପିଉସୀ ହେବ, ଆମ ଘର ପିଲାଟା। ସେଠୁ ସେ ଚାଲିଗଲା। ଏବେ ସୁବ୍ରତ ଆଉ ମୁଁ ଏକୁଟିଆ ଥିଲୁ। ସୁବ୍ରତ କହିଲା, ତମେ ତ କିଛି କହିଲନି। ମୁଁ କହିଲି, କୋଉ କଥା? ସୁବ୍ରତ କହିଲା, ମୋ ପ୍ରଶ୍ନର ଉତ୍ତର କେବେ କହିବ? ମୁଁ କହିଲି, କହିବିନି, ଯା। କହିକି ମୁଁ ବାରିପଟକୁ ପଳେଇଲି। କିଛି ସମୟ ପରେ ଆଈ ଆସି କହିଲା, ଝିଅ, ସେ ସୁବ୍ରତ ଭାଇ ଝାଡ଼ା ଯିବ କହୁଛି, ଗଲୁ ତାକୁ ଲାଟିନ୍ ଦେଖିଦେବୁ, ଆଉ କୂଅରୁ ପାଣି କାଢ଼ି ନେଇ ରଖିଦେବୁ। ତାପରେ ସୁବ୍ରତ ଆସିଲା, ଆଉ ମୋତେ ଗାମୁଛା ମାଗିଲା। ମୁଁ ତାକୁ ଗାମୁଛା ଆଣିଦେଲି, ଆଉ କୂଅରୁ ପାଣି କାଢ଼ିବାକୁ ଲାଗିଲି। ସୁବ୍ରତ ତା କପଡ଼ା ଖୋଲି ଗାମୁଛା ପିନ୍ଧିଲା। ତା ବାଳୁଆ ଦେହକୁ ମୁଁ ଦେଖି ଆଁ କରି ଚାହିଁଥାଏ। ସେ କହିଲା, ଜଲ୍ଦି ଦିଅ, ଆଉ ସମ୍ଭାଳି ହେବନି। ତାପରେ ମୁଁ ଲାଟିନରେ ପାଣି ରଖିଦେଇ ଆସିଲି, ଆଉ କୂଅ ପାଖରେ ବସିଲି। କିଛି ସମୟ ପରେ ସୁବ୍ରତ ଆସିଲା, ଆଉ କହିଲା, ଧନ୍ୟବାଦ। ସେ ମୋ ପାଖକୁ ଆସି ମୋ ହାତ ଧରିଲା। ତା ହାତ ସ୍ପର୍ଶରେ ମୋ ଛାତିର ସ୍ପନ୍ଦନ ବଢ଼ିଗଲା। ସେତିକି ବେଳକୁ ବୋଉ ଡାକିଲା, ମୁଁ ଚାଲିଗଲି। ତାପରେ ଆମ ଦୁଜଣଙ୍କର ଲୁଚକାଳି ଖେଳ ରାତି 8ଟା ପର୍ଯ୍ୟନ୍ତ ଚାଲିଲା। 8ଟା ବେଳକୁ କନ୍ୟା ଆସି ପହଞ୍ଚିଲା। ଆମେ ସେଥିରେ ବ୍ୟସ୍ତ ରହିଲୁ, ହେଲେ ଆମ ଦୁଇଜଣଙ୍କର ମନ ପରସ୍ପରକୁ ଖୋଜୁଥାଏ। ପାଖାପାଖି ରାତି 10ଟା ବେଳକୁ ବାହାଘର ଆରମ୍ଭ ହେଲା। ସମସ୍ତେ ବାହାଘର ଦେଖିବାକୁ ଲାଗିଲେ।
କିଛି ସମୟ ପରେ ମୁଁ ବୋଉକୁ କହିଲି, ମାନେ ତୋ ଆଈକୁ କହିଲି, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି କହି ମୁଁ ଆମ ଘର ଆଡ଼େ ଆସିଲି। ସୁବ୍ରତ ମଧ୍ୟ ମୋ ପଛରେ ଆସୁଥାଏ। ମୁଁ ଲେସୁନି ପକେଇ ଛାତକୁ ଗଲି। ସୁବ୍ରତ ମଧ୍ୟ ମୋ ପଛରେ ଛାତ ଉପରକୁ ଆସିଲା। ମୁଁ କହିଲି, ନିଶୁଣି ଛାତ ଉପରକୁ ନେଇ ଆସ, ନହେଲେ କେହି ସନ୍ଦେହ କରିବ। ସେ ନିଶୁଣି ନେଇ ଆସିଲା। ଛାତ ଉପରେ ଗୋଟେ ଛୋଟ ନଡ଼ାଗଦା ଥିଲା। ସେଇଠି ଆଉଜି ଆମେ ଦୁଇଜଣ କଥା ହେବାକୁ ଲାଗିଲୁ। କିଛି ସମୟ ପରେ ସୁବ୍ରତ କହିଲା, ତମେ ଆଖି ବନ୍ଦ କର, ତମକୁ ଗୋଟେ ଜିନିଷ ଦେବି। ମୁଁ ଆଖି ବନ୍ଦ କରି ରହିଲି। ସୁବ୍ରତ ସିଧା ମୋ ଓଠରେ ଓଠ ମିଶେଇ ଚୁମନ ଦେବାକୁ ଲାଗିଲା। ସେତେବେଳେ ମୋ ଛାତି ଭୟ ଆଉ ଲାଜରେ ପଡ଼ୁଥାଏ ଆଉ ଉଠୁଥାଏ। କାହିଁକି ନା ମୋ ଜୀବନରେ ଏସବୁ ପ୍ରଥମ ଥର ଘଟୁଛି। ମୋର ନିଶ୍ୱାସ ବଢ଼ି ଯାଉଥାଏ। କିଛି ସମୟ ପରେ ଆମେ ଅଲଗା ହୋଇଗଲୁ। ମୁଁ ଲାଜରେ ତାକୁ ଚାହିଁପାରୁ ନଥାଏ। ତାପରେ ମୁଁ ତଳକୁ ଆସି ଚୁପଚାପ ଶୋଇଲି। ସକାଳୁ ଉଠି ଦେଖେ ତ ସୁବ୍ରତ ତାଙ୍କ ଗାଁକୁ ଚାଲିଯାଇଛି। ମୋର ତା କଥା ମନେ ପଡ଼ୁଥାଏ। ତାକୁ ଦେଖିବାକୁ ଇଚ୍ଛା ହେଉଥାଏ। ମୁଁ ନୂଆଖୁଡ଼ିଙ୍କ ପାଖରେ ଯାଇ ବସିଲି। ମୁଁ 2 ଦିନ ପରେ ସ୍କୁଲକୁ ଗଲି। ସୁବ୍ରତ କଥା ହେବାକୁ ଚେଷ୍ଟା କଲେ ହେଲେ ମୁଁ କିଛି ନ କହି ତା ପାଖରୁ ଚାଲି ଯାଉଥାଏ। ସେ ଭାବିଲା ମୁଁ ଖରାପ ଭାବିଛି। କ୍ଲାସରେ ମୋତେ ସେ ଇସାରା କରି ପଚାରିଲା, ମୁଁ ତା ଉପରେ ରାଗିଛି କି ନାହିଁ ବୋଲି। ମୁଁ ତାକୁ ମୁଣ୍ଡ ହଲେଇ ନାହିଁ କଲି। ମୋତେ ଡର ଲାଗୁଥିଲା, କାଳେ ପିଲାମାନେ ଆମ ସମ୍ପର୍କ ବିଷୟରେ ଜାଣିଦେବେ। ସୁବ୍ରତ ତା ଚିଠିରେ ଲେଖି ପଠେଇଲା, ସେ ରାତିରେ ଆମ ବାରିପଟକୁ ଆସିବ, ଅପେକ୍ଷା କରିଥିବ। ମୁଁ କିଛି କହିଲିନି। ମୋ ମନେ ମନେ ବହୁତ ଖୁସି ଆଉ ଡର ମଧ୍ୟ ଲାଗୁଥାଏ। ସେ କ'ଣ ସତରେ ଆସିପାରିବ? ଯଦି କେହି ଦେଖିବ? ମୁଁ ରାତିରେ ତାକୁ ଅପେକ୍ଷା କରିଥାଏ, ହେଲେ ସେ ଆସିଲା ନାହିଁ। ରାଗରେ ମୋର ପଞ୍ଚମ ହୋଇଗଲା। ମୁଁ ସ୍କୁଲକୁ ଗଲି ଆଉ ଅପେକ୍ଷା କଲି ଖେଳ ଛୁଟି ହେବାକୁ। ଖେଳ ଛୁଟିରେ ମୋ ସାଙ୍ଗ ପିଙ୍କି ଆଉ ସୁବ୍ରତକୁ ସ୍କୁଲରେ ଥିବା ଗୋଟେ ଭଙ୍ଗା ଘର ଆଡ଼େ ଡାକିନେଲି। ପିଙ୍କି କହିଲା, ବାହାରେ ଜଗିଲା। ଆଉ ମୁଁ ସୁବ୍ରତର କଲର ଧରି ଭିତରକୁ ଟାଣି ଟାଣି ନେଇଗଲି। ଆଉ କହିଲି, ମୁଁ ରାତିସାରା ଅପେକ୍ଷା କରି ରହିଲି, ହେଲେ ବାବୁଙ୍କର ଦେଖା ନାହିଁ। ସୁବ୍ରତ କହିଲା, ତମେ ତ ହଁ କି ନାହିଁ କିଛି କହିଲନି, କେମିତି ଆସିଥାନ୍ତି? ସେଠୁ ମୁଁ କହିଲି, ଆଜି ଅପେକ୍ଷା କରିବି, ଯଦି ନ ଆସିବ ତାହେଲେ ମୋତେ ଚିହ୍ନିବ। ହଁ ଶୁଣ, ଆମ ବାରିପଟ କବାଟ ପାଖରେ 3 ଥର ମିଆଉଁ ମିଆଉଁ କରିବ ଆଉ ସିଧା ଯାଇ ଆମ ଲାଟିନରେ ଲୁଚି ରହିବ। ସେ ହଁ କଲା। ସେତେବେଳକୁ ମୋ ହାତ ବୋଉର ଜଙ୍ଘକୁ ଆଉଁସି ଆଉଁସି ତା ବିଆ ଆଡ଼େ ଅଗ୍ରସର ହେଉଥାଏ। ବୋଉ ତା ପ୍ରେମ କାହାଣୀରେ ଏତେ ହଜି ଯାଇଥିଲା ଯେ ମୋର କାଣ୍ଡ କାରନାମା ତାକୁ ଜଣା ପଡ଼ୁନଥାଏ। ବୋଉ କହିଲା, ମୁଁ ରାତିରେ ଅପେକ୍ଷା କରିଥାଏ। ପ୍ରାୟ ରାତି 12ଟା ବେଳେ ଆମ ବାରିପଟେ ମିଆଉଁ ମିଆଉଁ ବୋଲି 3 ଥର ଶୁଣାଗଲା। ମୁଁ ବୋଉକୁ ଡାକି କହିଲି, ଉଠ, ମୁଁ ଝାଡ଼ା ଯିବି। ବୋଉ ଉଠି ମୋ ସାଙ୍ଗରେ ଗଲା। ମୁଁ ଲାଟିନ୍ ଭିତରକୁ ଯାଇ ଦେଖେ ତ ସୁବ୍ରତ ଅଛି। ମୁଁ ତା ପାଟିରେ ହାତ ଚାପି କହିଲି, ଚୁପ୍ ରହିବା ପାଇଁ। ବୋଉକୁ କହିଲି, ତୁ ଦୂରରେ ବସିଥା, ମୋର ସରିଲେ ମୁଁ ତୋତେ ଡାକିବି। ତାପରେ ମୁଁ କବାଟ ବନ୍ଦ କଲି। ମୁଁ ସୁବ୍ରତ ଆଗରେ ଗୋଟେ ଗାମୁଛା ପିନ୍ଧିକି ଠିଆ ହୋଇଥାଏ। ସେ ମୋତେ ଗୋଡ଼ଠୁ ମୁଣ୍ଡ ଯାଏ କଟାସ ଭଳି ଦେଖୁଥାଏ। ଭୟରେ ମୋ ଛାତି ଧଡ଼ପଡ଼ ହେଉଥାଏ। ସୁବ୍ରତ ସିଧା ମୋ ଗାମୁଛା ଭିଡ଼ି କାଢ଼ିଦେଲା। ସେତେବେଳକୁ ମୋ ହାତ ବୋଉର ବିଆମୁଡ଼କୁ ପହଞ୍ଚିଗଲାଣି। ମୋ ହାତର ଛୁଆଁରେ ବୋଉ ଦେହରେ ଶିହରଣ ଖେଳି ଯାଉଥାଏ। ଆଉ ମୁଁ ମୋର ହାତକୁ ବୋଉର ବିଆ ଫାଳରେ ପାଖୁଡ଼ା ଉପରେ ରଖିଥାଏ। ବୋଉ କହିଲା, ମୁଁ ଆଉ ଆଗକୁ କହିପାରିବିନି, ମୋତେ ଲାଜ ଲାଗୁଛି। ମୁଁ କହିଲି, ତୁ ମୋର ମୁଣ୍ଡ ଛୁଇଁଛୁ, ଯଦି ନ କହିବୁ ତାହେଲେ ମୋର କିଛି ହୋଇଯିବ। ବୋଉ ଟିକେ ରାଗିଯାଇ କହିଲା, ହଉ କହୁଛି ଶୁଣ, ଆଉ ସେମିତି କଥା ଦିନେ କାହାକୁ କହିବୁନି। ତାପରେ ବୋଉ କହିଲା, ମୁଁ ଏବେ ସୁବ୍ରତ ସାମ୍ନାରେ ସମ୍ପୂର୍ଣ୍ଣ ଲଙ୍ଗଳା ହୋଇ ରହିଥାଏ। ମୋ ମୁହଁକୁ 2 ହାତରେ ଲୁଚେଇ ଧରିଥାଏ। ସୁବ୍ରତ ମୋ ମୁହଁରୁ ହାତ କାଢ଼ି ମୋତେ କୁଣ୍ଡେଇ ଧରି ଚୁମା ଦେବାକୁ ଲାଗିଲା। ମୁଁ ଗରମ ହୋଇ ତାକୁ କୁଣ୍ଡେଇ ଧରିଥାଏ। ଏପଟେ ମୁଁ ବୋଉର ବିଆରେ ଧୀରେ ଧୀରେ ହାତ ଘଷିବାକୁ ଲାଗିଲି। ତାପରେ ସୁବ୍ରତ ମୋ କଷି ବେଲ ପରି ଦୁଧକୁ ପାଟିରେ ପୁରି ଚୁଚୁମିକି ଖାଇଲା। ଆଉ ଗୋଟେ ହାତ ନେଇ ମୋର ବିଆରେ ସଲସଲ କରିବାକୁ ଲାଗିଲା। ମୋ ବିଆରୁ ଟିକେ ଟିକେ ଲାଳ ବହିବାକୁ ଲାଗିଲା। ତାପରେ ସୁବ୍ରତ ତା ପ୍ୟାଣ୍ଟରୁ ତା ବାଣ୍ଡକୁ କାଢ଼ି ମୋ ବିଆରେ ଘଷିବାକୁ ଲାଗିଲା। ତା ବାଣ୍ଡର ଛୁଆଁରେ ମୋ ବିଆର ପୁରା ଦେହରେ କରେଣ୍ଟ ଖେଳିଗଲା। ମୁଁ ତାକୁ ଅଟକେଇ ପାରୁନଥାଏ। ସେତେବେଳକୁ ବୋଉ ସମ୍ପୂର୍ଣ୍ଣ ଭାବରେ ଗରମ ହୋଇସାରିଥିଲା। ସେ ତା ଛାତିରୁ ଲୁଗା କାଢ଼ି ଦେଇ ତାର ଗୋଟେ ହାତରେ ଦୁଧକୁ ଦୋଳୁଥାଏ। ବୋଉ ତା କାହାଣୀରେ ଏମିତି ହଜି ଯାଇଥିଲା ଯେ ସେ ତା ଆଖି ବନ୍ଦ କରି ତାର ପୁରୁଣା ସ୍ମୃତିକୁ ଦେଖିବାକୁ ଚେଷ୍ଟା କରୁଥାଏ।
ତାପରେ ମୁଁ ମନେ ମନେ ଭାବିଲି ଏଇଟା ଠିକ୍ ସମୟ। ମୋ ବୋଉର ଗୋଡ଼ ପଟରୁ ବସି ତାର ଗୋଡ଼କୁ ଦୁଇ ପଟକୁ ମେଲେଇ ଦେଲି ଆଉ ତା ବାଳୁଆ ବିଆକୁ ଚାଟିବାକୁ ଲାଗିଲି। ବୋଉ କହୁଥାଏ। ତାପରେ ସେ ମୋ ବିଆର ଲାଳରେ ତା ବାଣ୍ଡକୁ ଘଷି ଘଷି ଲାଳୁଆ କଲା ଆଉ ମୋ ବିଆରେ ଧୀରେ ଧୀରେ ପୂରେଇବାକୁ ଲାଗିଲା। ସୁବ୍ରତର ବାଣ୍ଡ ମୋ ବିଆ ଭିତରେ ଧୀରେ ଧୀରେ ପଶୁଥାଏ ଆଉ ମୋ ବିଆର ଦରଜ ବଢ଼ୁଥାଏ। ମୁଁ ମୋ ପାଟିରେ ହାତ ଦେଇକି ରହିଥାଏ। ଏବେ ତା ବାଣ୍ଡ ପୁରା ପଶିଗଲା। 2 ମିନିଟ୍ ରହି ସୁବ୍ରତ ତା ବାଣ୍ଡକୁ ଧୀରେ ଧୀରେ ଭିତର ବାହାର କରି ଗେହିବା ଆରମ୍ଭ କଲା। ଧୀରେ ଧୀରେ ମୋ ବିଆରୁ ଦରଜ ମଧ୍ୟ କମି ମୋତେ ମଜା ଲାଗୁଥାଏ। ସୁବ୍ରତ ଧୀରେ ଧୀରେ ତା ବେଗ ବଢ଼େଇ କିଛି ସମୟ ପରେ ଏମିତି ଗେହିବା ପରେ ତାର ବୀର୍ଯ୍ୟ ବାହାରିଲା ଆଉ ସେ ସବୁ ବୀର୍ଯ୍ୟକୁ ତଳେ ପକେଇଲା। ଏତେ କଥା ଶୁଣି ମୋ ବୋଉକୁ ପଚାରିଲି ତାପରେ କ'ଣ ହେଲା। ବୋଉ ତା ଦୁଇ ହାତରେ ମୋର ମୁଣ୍ଡକୁ ତା ବିଆ ଉପରେ ମାଡ଼ି ଧରି କହିଲା, ଚାଟ୍ ଚାଟ୍, ଆହୁରି ଜୋରେ ଚାଟ୍। ତାପରେ କ'ଣ ହେଲା କି କାଲି କହିବି। ବୋଉ ମୋ ମୁଣ୍ଡକୁ ମାଡ଼ି ଧରି ତା ଗାଣ୍ଡିକୁ ହଲେଇ ହଲେଇ ତା ବାଳୁଆ ବିଆକୁ ମୋ ପାଟିରେ ଘଷିବାକୁ ଲାଗିଲା। କିଛି ସମୟ ପରେ ବୋଉ ଜୋରରେ ଚିତ୍କାର କରି ଉଠିଲା ଆଉ ତା ବିଆରୁ ପିଚ୍ ପିଚ୍ ହୋଇ ପାଣି ବାହାରିଗଲା। ମୁଁ ବୋଉର ବିଆର ପାଣିରେ ପୁରା ଗାଧୋଇ ସାରିଲିଣି, ତଥାପି ତା ବିଆରୁ ପାଣି ବାହାରିବା ବନ୍ଦ ହେଉନଥାଏ। ଏମିତି ଲାଗୁଥିଲା ଯେମିତି ବୋଉ ବିଆ ତ ନୁହଁ, ଗୋଟେ ସମୁଦ୍ର। ବର୍ଷ ବର୍ଷ ଧରି ତା ବିଆରେ ପାଣି ଭରି ହୋଇ ରହିଥିଲା, ଯାହା ଆଜି ଖାଲି ହୋଇଗଲା। ତାପରେ ବୋଉ ମୋତେ ତା ଉପରକୁ ଟାଣି ନେଲା ଆଉ ମୋତେ କୁଣ୍ଢେଇ ଧରି ଚୁମା ଦେବାକୁ ଲାଗିଲା ଆଉ କହିଲା, ଆଜି ତୁ ମୋ ମନକୁ ହାଲକା କରିଦେଲୁ। ମୋ ପ୍ୟାଣ୍ଟ ଭିତରେ ମୋର ବାଣ୍ଡଟା ଟାଣ ହୋଇ ବୋଉର ବିଆରେ କେଞ୍ଚି ହେଉଥାଏ। ବୋଉ ମୋତେ ତା ଉପରୁ କାଢ଼ିଲା ଆଉ ମୋ ପ୍ୟାଣ୍ଟ ଖୋଲିଦେଇ ବାଣ୍ଡକୁ ହାତରେ ଧରି ହଲେଇବାକୁ ଲାଗିଲା। ବୋଉ କହିଲା, ଭଲ ମୋଟା ବାଣ୍ଡଟେ ରଖିଛୁ, ଆଗରୁ କାହାକୁ ଗେହିଛୁ ନା କ'ଣ? ମୁଁ ମନା କଲି, କହିଲି ହଲେଇ ହଲେଇ ବଡ଼ ହୋଇଯାଇଛି। ତାପରେ ବୋଉ ମୋର ବାଣ୍ଡକୁ ପାଟିରେ ପୁରେଇ ଚୁଚୁମି ଖାଇବାକୁ ଲାଗିଲା ଆଉ କିଛି ସମୟ ଖାଇବା ପରେ ସେ ମୋ ଉପରକୁ ଆସି ତା ବିଆରେ ମୋର ବାଣ୍ଡକୁ ଲଗେଇ ବସି ପଡ଼ିଲା। ତା ବିଆ ଆଗରୁ ଲାଳୁଆ ଥିବାରୁ ପଚ୍ କରି ମୂଳ ଯାଏ ବିଆ ଭିତରେ ବାଣ୍ଡ ଗଳିଲା ଆଉ ବୋଉ ତା ଗାଣ୍ଡିକୁ ଛେଚି ଛେଚି ଗିହା ଖାଇବାକୁ ଲାଗିଲା। କିଛି ସମୟ ମୋ ଉପରେ ଚଢ଼ିବା ପରେ ସେ ହାଲିଆ ହୋଇଗଲା ଆଉ ମୁଁ ତାକୁ ଆଣ୍ଠେଇ ରହିବାକୁ କହିଲି ଆଉ ମୁଁ ତା ପଛରେ ଆଣ୍ଠେଇ ରହି ତା ବିଆରେ ବାଣ୍ଡ ପୁରେଇ ଗେହିବାକୁ ଲାଗିଲି ଆଉ ତା ଗାଣ୍ଡିରେ ମୋର ହାତର ବୁଢ଼ା ଆଙ୍ଗୁଳି ପୂରେଇଲି। ଗାଣ୍ଡିରେ ଆଙ୍ଗୁଳି ପଶିବାରୁ ବୋଉକୁ ଅଧିକ ମଜା ଲାଗୁଥାଏ। ସେ ଗରମ ହୋଇ ଚିତ୍କାର କରି କରି ଗିହା ଖାଉଥାଏ। ମୁଁ ତା ନରମ ଗାଣ୍ଡି ପିଛରେ ଚାପୁଡ଼ା ମାରି ଗେହୁଥାଏ। ମୋ ବାଣ୍ଡର ଧକ୍କାରେ ବୋଉର ବିଶାଳ ଗାଣ୍ଡି ଫଡ଼ିଆ ଦୁଇଟା ଦୋହଲି ଯାଉଥାଏ। ତାପରେ ବୋଉ ତଳେ ଶୋଇଲା ଆଉ ମୁଁ ତା ଉପରେ ଶୋଇବାକୁ ତାକୁ ଗେହିବାକୁ ଲାଗିଲି। ବୋଉ ତା ଦୁଇ ଗୋଡ଼କୁ ମୋ ଅଣ୍ଟାରେ ଛନ୍ଦି ମୋତେ ଭିଡ଼ି ଧରିଥାଏ। ଏମିତି କିଛି ସମୟ ଗେହିବା ପରେ ମୋର ବୀର୍ଯ୍ୟ ବାହାରିବାର ସମୟ ହେଲା। ମୋ ବୋଉକୁ ପଚାରିଲି, ବୋଉ ମୋର ବାହାରିବ, କେଉଁଠି ଛାଡ଼ିବି? ବୋଉ କହିଲା, ସବୁ ବିଆ ଭିତରେ ଛାଡ଼ିଦେ ଆଉ ତଳେ ଶୋଇ ପାଟି ମେଲେଇ ରଖ। ମୁଁ ଜୋର ଜୋର ଧକ୍କା ଦେଇ ସବୁ ବୀର୍ଯ୍ୟକୁ ବୋଉର ବିଆ ଭିତରେ ଛାଡ଼ିଦେଲି ଆଉ ତଳେ ଉପରକୁ ମୁହଁ କରି ପାଟିକୁ ଆଁ କରି ରହିଲି। ବୋଉ ସଙ୍ଗେ ସଙ୍ଗେ ଉଠି ଆସି ତା ବିଆକୁ ମୋ ପାଟିରେ ମାଡ଼ି ମୋ ମୁହଁ ଉପରେ ବସି ପଡ଼ିଲା। ବୋଉ ବିଆରେ ଏତେ ବାଳ ଥିଲା ଯେ ତା ବିଆ ବାଳ ସବୁ ମୋ ନାକ, ପାଟି, ଆଖିରେ ପଶି ଯାଉଥିଲା। ତା ବିଆରୁ ସବୁ ବୀର୍ଯ୍ୟ ନିଗିଡ଼ି ମୋ ପାଟିରେ ପଡ଼ିଲା। ତାପରେ ବୋଉ ମୋତେ ଉଠେଇ ମୋ ଓଠରେ ଓଠ ମିଶେଇ ସବୁ ବୀର୍ଯ୍ୟକୁ ଚାଟି ଚାଟି ଖାଇବାକୁ ଲାଗିଲା। ତାପରେ ମୁଁ ବୋଉକୁ କହିଲି, ବୋଉ ତୋର ଗାଣ୍ଡିରେ ଗେହିବି। ବୋଉ କହିଲା, ଆଜି ହାଲିଆ ଲାଗିଲାଣି, କାଲି କରିବୁ। ତାପରେ ଆମେ ଧୁଆଧୁଇ ହୋଇ ଶୋଇଗଲୁ। ନିର୍ଧୁମ ଗେହିବା କାରଣରୁ ଆମକୁ ଦୁର୍ବଳିଆ ଲାଗୁଥାଏ। ଆମେ କୁଣ୍ଢାକୁଣ୍ଢି ହୋଇ ଶୋଇପଡ଼ିଲୁ। ଉଠିଲା ବେଳକୁ ଦିନ 10ଟା। ବୋଉ ତରବର ହୋଇ ଗାଧୋଇବାକୁ ଚାଲିଗଲା। ବୋଉ ଗାଧୋଇ ଆସିବା ପରେ ମୁଁ ଗାଧୋଇବାକୁ ଗଲି। ବୋଉ ରୋଷେଇ କରୁଥାଏ। ବାପା ଆସି ପହଞ୍ଚିଲେ। ବାପା କହିଲେ, କେତେ ଶୋଉଛ? ମୁଁ ସକାଳୁ ଆସି କବାଟ ବାଡ଼େଇ ଡାକିଲି, କେହି ଖୋଲିଲ ନାହିଁ। ମୁଁ ବଜାର ଯାଇ ଜଳଖିଆ ଖାଇ ଆସିଲି। ତାପରେ ବୋଉ ରୋଷେଇ ସାରି ଆମକୁ ଖାଇବାକୁ ଦେଲା। ଖାଇସାରି ବାପା ଚାଲିଗଲେ ତାଙ୍କ କାମରେ। ବୋଉ ଆସି ମୋ ଗାଲକୁ କାମୁଡ଼ି ଦେଇ ରୋଷେଇ ଘରକୁ ଚାଲିଗଲା। ମୁଁ ମଧ୍ୟ ବୋଉର ପଛେ ପଛେ ଯାଇ ତା ଗାଣ୍ଡିକୁ କାମୁଡ଼ି ଦେଲି ଆଉ କହିଲି, ଆଜି ତୋ ଗାଣ୍ଡିରେ ତେଲ ମାରି ରଖିଥା। ବୋଉ କହିଲା, ହଁ, ମୁଁ ବି ଦେଖିବି ତୁ କେମିତିକା ଷଣ୍ଢ। ଖରାବେଳେ ଆମର କିଛି କାମ ନଥାଏ। ମୁଁ ବୋଉକୁ କହିଲି, ବୋଉ ଖେଳ ଆରମ୍ଭ କରିବା। ବୋଉ ହଁ କଲା। ବୋଉ ଯାଇ ଘରର ସବୁ କବାଟ ଝରକା ବନ୍ଦ କରି ଆସିଲା ଆଉ ତା ଲୁଗାକୁ ଖୋଲି ଲଙ୍ଗଳା ହୋଇଗଲା।
ମୋ ବୋଉକୁ କୁଣ୍ଢେଇ ଧରି ତା ଦୁଧକୁ ଦଳି ଦଳି ତା ଓଠରେ ଓଠ ମିଶାଇ ଚଷିବାକୁ ଲାଗିଲି। କିଛି ସମୟ ପରେ ବୋଉ ତଳେ ଗୋଡ଼ ମେଲେଇ ଶୋଇଲା। ମୁଁ ତା ବାଳୁଆବିକୁ ଚାଟିବାକୁ ଲାଗିଲି। ବୋଉ ଧୀରେ ଧୀରେ ଗରମ ହେବାକୁ ଲାଗିଲା। ତାପରେ ବୋଉ ସମ୍ପୂର୍ଣ୍ଣ ଗରମ ହେବା ପରେ ବୋଉ କହିଲା ତା ବିଆରେ ବାଣ୍ଡ ପୁରେଇ ଘେଇବା ପାଇଁ। ମୁଁ ତାକୁ ଘେଇବା ଆରମ୍ଭ କଲି। କିଛି ସମୟ ଘେଇବା ପରେ ବୋଉକୁ ଆଣ୍ଠେଇ ରହିବାକୁ କହିଲି। ବୋଉ ଆଣ୍ଠେଇକି ରହିଲା। ମୁଁ ତା ପଛରେ ବସିଲି। ବୋଉ ପୁରା ଫୁଲ୍ ମୁଡ଼ରେ ଗରମ ହୋଇକି ରହିଥାଏ। ମୁଁ ତା ଗାଣ୍ଡି କଣାରେ ଜିଭ ପୁରେଇ ସଲସଲ କରିଲି। ବୋଉର ଗରମ 100 ଗୁଣ ବଢ଼ିଗଲା। ବୋଉ କହିଲା ଗାଣ୍ଡି ଚାଟିଲେ କେତେ ମଜା ଲାଗୁଛି ରେ। ମୁଁ ମଝିରେ ମଝିରେ ମୋର ଜିଭକୁ ବୋଉର ଗାଣ୍ଡି ଭିତରେ ପୁରେଇ ଦେଉଥାଏ। ବୋଉ ପାଟିରୁ ଚିତ୍କାର ବାହାରି ପଡ଼ୁଥାଏ। ମୋ ବୋଉକୁ କହିଲି, ବୋଉ ଭାବି, ବୋଉ ଯଦି ଗାଣ୍ଡିରେ ଜିଭ ପଶିଲେ ଏତେ ମଜା ଲାଗୁଛି ତାହେଲେ ବାଣ୍ଡ ପଶିଲେ କେତେ ମଜା ଲାଗିବ ତୁ ଭାବ। ବୋଉ କହିଲା ମୁଁ ଆଗରୁ କେବେ ଗାଣ୍ଡିରେ ବାଣ୍ଡ ନେଇନି, ମୋତେ କଷ୍ଟ ହେବ। ମୁଁ କହିଲି ତୁ ଚିନ୍ତା କରନି। ମୁଁ ଯାଇ ନଡ଼ିଆ ତେଲ ଡବାଟାକୁ ଆଣିଲି ଆଉ ମୋ ହାତରେ ନଡ଼ିଆ ତେଲ ବୋଳି ବୋଉର ଗାଣ୍ଡି କଣାରେ ତେଲ ଲଗେଇଲି। ଆଉ ଗୋଟେ ଆଙ୍ଗୁଳି ବୋଉର ଗାଣ୍ଡିରେ ପୁରେଇଲି ଆଉ ଧୀରେ ଧୀରେ ଆଗ ପଛ କରିବାକୁ ଲାଗିଲି। ବୋଉକୁ ମଜା ଲାଗୁଥାଏ। ତାପରେ ଦୁଇଟା ଆଙ୍ଗୁଳି ପୁରେଇଲି। ବୋଉକୁ ବିଶେଷ କଷ୍ଟ ହେଲାନି। ଦୁଇଟା ଆଙ୍ଗୁଳିରେ ବୋଉର ଗାଣ୍ଡି କଣାକୁ ଫାଙ୍କା କରି ସବୁ ନଡ଼ିଆ ତେଲ ବୋଉର ଗାଣ୍ଡି ଭିତରେ ଢାଳିଲି ଆଉ ବୋଉ ଗାଣ୍ଡିରୁ ଆଙ୍ଗୁଳି ବାହାର କରିଲି। ବୋଉ କହିଲା ଗାଣ୍ଡି ଭିତରେ ଥଣ୍ଡା ଲାଗୁଛି। ତାପରେ ମୋ ବାଣ୍ଡରେ ସରସର କରି ନଡ଼ିଆ ତେଲ ଲଗେଇଲି ଆଉ ତଳେ ଶୋଇଲି। ବୋଉକୁ କହିଲି ବୋଉ ମୋର ବାଣ୍ଡକୁ ତ ଗାଣ୍ଡି କଣାରେ ଲଗେଇକି ବାଣ୍ଡ ଉପରେ ଧୀରେ ଧୀରେ ବସ। ବୋଉ ମୋର ବାଣ୍ଡ ମୁଣ୍ଡିକୁ ତା ଗାଣ୍ଡି କଣାରେ ଲଗେଇ ବାଣ୍ଡ ଉପରେ ବସିଲା। ବୋଉ ଗାଣ୍ଡି କଣା ଧୀରେ ଧୀରେ ଖୋଲି ବାଣ୍ଡ ମୁଣ୍ଡି ଗାଣ୍ଡିରେ ଗଳେଇବାକୁ ଲାଗିଲା। ବୋଉକୁ ଟିକେ ଟିକେ କଷ୍ଟ ହେଉଥାଏ, ହେଲେ ବୋଉ ଚେଷ୍ଟା କରୁଥାଏ। କଷ୍ଟେ ମଷ୍ଟେ ବାଣ୍ଡ ମୁଣ୍ଡିଟା ଗାଣ୍ଡିରେ ଗଳିଲା। ମୁଁ ମୋର ଗୋଟେ ହାତରେ ବୋଉ ବିଆର ସେଣ୍ଟିକୁ ଦଳିବାକୁ ଲାଗିଲି। ବୋଉ ଗରମ ହୋଇ ତା ଗାଣ୍ଡିକୁ ବାଣ୍ଡ ଉପରେ ଟିକେ ଜୋର କରି ଦାବିଲା। ଗାଣ୍ଡି ଭିତରେ ତେଲ ଥିବାରୁ ବାଣ୍ଡ ମୂଳ ଯାଏ ଗଳିଗଲା। ବୋଉ ଆଖିରୁ ଲୁହ ଆସିଗଲା। ମୋ ବୋଉକୁ କହିଲି ସେମିତି ବସିଥା, ଗାଣ୍ଡିରୁ ବାଣ୍ଡକୁ କାଢ଼ନା। ବୋଉ ସେମିତି ବସି ରହିଲା। ମୋ ବୋଉର ବିଆ ଆଙ୍ଗୁଳି ପୁରେଇ ଘେଇବାକୁ ଲାଗିଲି ଆଉ ବୋଉ ଧୀରେ ଧୀରେ ତା ଗାଣ୍ଡିକୁ ତଳ ଉପର କରିବାକୁ ଲାଗିଲା। ଏବେ କଷ୍ଟ ହେଲେ ବି ବୋଉକୁ ମଜା ଲାଗୁଥାଏ। ତାପରେ ବୋଉ ଜୋର ଜୋର ମୋ ବାଣ୍ଡ ଉପରେ ତା ଗାଣ୍ଡିକୁ କଚାଡ଼ିବାକୁ ଲାଗିଲା। ବୋଉ କହିଲା ସତରେ ପୁଅ, ଗାଣ୍ଡିରେ ବାଣ୍ଡ ପଶିଲେ କେତେ ମଜା ଲାଗୁଛି। ବୋଉ ପ୍ରାୟ 10 ମିନିଟ୍ ଘେଇଁବା ପରେ ସେ ତଳେ ଶୋଇ ତା ଗାଣ୍ଡିକୁ ଟେକି ରଖିଲା। ମୁଁ ଆଣ୍ଠେଇ ତା ଗାଣ୍ଡିରେ ବାଣ୍ଡ ପୁରେଇ ଘେଇଲି ଆଉ ଆମେ ଦୁଇଜଣଙ୍କର ଏକାବେଳେ ସ୍ଖଳନ ହେଲା। ବୋଉ ତା ବିଆରୁ ପାଣି ଛାଡ଼ି ମୋତେ ଓଦା କରିଥିଲା ଆଉ ମୁଁ ବୋଉର ଗାଣ୍ଡିରେ ବୀର୍ଯ୍ୟ ଛାଡ଼ିଲି। ସନ୍ଧ୍ୟାବେଳକୁ ବୋଉ କହିଲା ତୁ ମୋର ଗାଣ୍ଡିରେ କେତେ ତେଲ ପୁରେଇଛୁ, ଏବେ ଯାଏ ଗାଣ୍ଡିରୁ ତେଲ ବହୁଛି କହିକି ତା ଗାଣ୍ଡିରୁ ଲୁଗାକୁ ଟେକି ଦେଖେଇଲା। ତା ଗାଣ୍ଡିରୁ ତେଲ ବୋହି ତା ଜଙ୍ଘ ଓଦା ହୋଇ ରହିଥିଲା। ଏସବୁ ଦେଖି ମୁଁ ହସିଦେଲି। ଦର୍ଶକ ବନ୍ଧୁ, କାହାଣୀ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିହାତି ଜଣାଇବେ। ଆଉ ହଁ, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ତାହେଲେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପିନ୍ କରାହେଇଛି। ଜଲ୍ଦି ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠି ଆପଣମାନେ କିଛି ଏମିତି ଜିନିଷ ଦେଖିବାକୁ ପାଇବେ ଯାହାକି ମୁଁ ଆପଣମାନଙ୍କୁ ଏଠି କହିପାରିବିନି। ପ୍ରଥମେ ଯାଇ ଟେଲିଗ୍ରାମରେ ଜଏନ୍ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ ସେଠି କ'ଣ ଅଛି କ'ଣ ନାହିଁ। ଆଜି ପାଇଁ ଏତିକି, ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ଏକ ନୂଆ କାହାଣୀରେ। ଧନ୍ୟବାଦ।